ଦେଖନ୍ତୁ ଯେଉଁ ପଦଯାତ୍ରା ତାଙ୍କର ଅକ୍ଟୋବର ଦୁଇରୁ ଏଗାର କରନ୍ତି ସେ ପଦଯାତ୍ରା ପୁରାପୁରି ଭାବରେ ଫେଲ୍ କଲା ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି ତେଇଶ ବର୍ଷ ଶାସନକାଳ ଭିତରେ କ'ଣ କରିଛ ସେ କଥା ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କ ଦଳର ଅନ୍ତର୍କନ୍ଦଳ ଏତେ ବଢ଼ିଯାଇଛି ଯେ କେଉଁଠି ଜାଗାରେ କିଏ କାହାକୁ ଅଣ୍ଡା ପକାଇଲାଣି କିଏ କାହାକୁ ଧକ୍କା ମାରିଲାଣି କିଏ କାହାକୁ ଗାଳି ଦେଲାଣି କିଏ କାହାକୁ ଫଜି କଲାଣି ଏଇଭଳିଆ ଭାବରେ ଅତ୍ୟନ୍ତ ଅସହାୟ ଅବସ୍ଥାରେ ବିଜୁ ଜନତା ଦଳର ପଦଯାତ୍ରା ଚାଲିଥିଲା ତେଣୁକରି ତାକୁ କାଳେ ଆଉ ଅଧିକା ସମୟ ଚଲେଇଲେ କଥାଟା ସୁଧୁରିଯିବ ଏହି ବଡ଼ ଆଶା ନେଇକି ବିଜୁ ଜନତା ଦଳ ସେ କଥାକୁ ଏକ୍ସଟେନସନ୍ ଦେଇଛନ୍ତି ଡିସେମ୍ବର ପର୍ଯ୍ୟନ୍ତ କରିବେ ବୋଲି ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ଦୁଇ ତିନୋଟି କାର୍ଯ୍ୟକ୍ରମ ଯେମିତିକି ଆମର ନଅ ବର୍ଷର ସୁଶାସନକୁ ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ଘରକୁ ଘର ଗଲା ତାପରେ ଅମୃତ କଳସରେ ମାଟି ବିଭିନ୍ନ ଅଞ୍ଚଳରୁ ତାକୁ ସଂଗ୍ରହ କରିକି দিল্লীৰে য'ত শ্বহীদ মান স্মাৰকী তিয়ে হ'ব অমৃত বাটিকা তিয়াৰ তিয়াৰ হ'ব সেইবাই মাটি সংগ্ৰহ কৰোঁ যোন ব্পক ইনভলভমেণ্ট লোকৰ য'ত ব্পক সমৰ্থন লোকৰ য'ত বেপক ভাৱে সেইভাৱ ভাৱে লোকৰ সহভাগি ৰা তাক দেখি আতংকিত অৱস্থাৰে আজি বিজু জনতা দল অ ঘৰ সম্পৰ্ক যে গোটেই চবিছ বৰ্ষ শাসন কলপেৰে আমি ঘৰ সম্পৰ্ক অভিযান এবে আৰম্ভ কৰো ইাং এক লজ্জাজনক বিষয় যে আমি লোক কিছু কৰিপাৰিনো ଲୋକଙ୍କୁ ଏବେ ବୁଝେଇବୁ ଯେ ଆଉ ପାଞ୍ଚ ବର୍ଷ ସମୟ ଦିଅ ଆମେ କରିଦେବୁ ଏ କଥା କହିଲେ ଓଡ଼ିଶାର ପ୍ରଦେଶର ଯେଉଁ ଲୋକ ଲୋକମାନେ ସାଧାରଣ ଲୋକ ଗରିବ ଲୋକ ଗାଁରେ ରହୁଥିବା ଲୋକମାନେ ଏମାନେ ଏ କଥାଟିକୁ ଗ୍ରହଣ କରିବା ପାଇଁ ବି ଆଜି ତାରିଖରେ ପ୍ରସ୍ତୁତ ନୁହନ୍ତି ଯେ ତୁମେ ଚବିଶ ବର୍ଷ ଭିତରେ କ'ଣ କରିଛ ଚବିଶ ବର୍ଷ ଭିତରେ ତୁମେ ଲୋକଙ୍କୁ କ'ଣ ଦେଇଛ ଏ କଥା ଉପରେ ଲୋକ ସିଧାସଳଖ ପ୍ରଶ୍ନ କରୁଛନ୍ତି ଯେଉଁଥିପାଇଁକି ଆଜି ତାଙ୍କର ଅନେକ ଜନପ୍ରତିନିଧି ସେମାନେ ଆଜି ଲୋକଙ୍କୁ ସାମ୍ନା କରିବାକୁ ବି ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି କି ମାନସିକ ସ୍ତରରେ ତାଙ୍କର ବ୍ୟବସ୍ଥା ନାହିଁ ସେଥିରେ ଲୋକଙ୍କୁ ସାମ୍ନା କର କରିବାକୁ ଏଭଳି ଏକ ସ୍ଥିତିରେ ବିଜୁ ଜନତା ଦଳ ଅଛି ଏକ ଅସହାୟ ଅବସ୍ଥାରେ ଅଛି ଏକ ଭୟଙ୍କର ଅବସ୍ଥାରେ ଅଛି ଏକ ନେତୃତ୍ୱ ବିହୀନ ଅବସ୍ଥାରେ ଅଛି ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କିଏ ସେ କଥାକୁ ତାଙ୍କ ଦଳର କେଉଁ ନେତା କ'ଣ କହୁଛନ୍ତି କିଏ କହୁଛନ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କିଏ କହୁଛନ୍ତି ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀ କିଏ କହୁଛନ୍ତି ଆଉ କିଏ ମୁଖ୍ୟମନ୍ତ୍ରୀ পাঁচ ছুখ্যমন্ত্রী আজ ওশা প্রদেশে বুললে বিজু জনতা দল নেতা ভাষায় তেণুক এভি এক অসহায় সরকারকে লোক উঠাই ফোপাড়া খালি অপেক্ষা করছেন সে সময় আমি বি অপেক্ষা আমি লোক সাথ সমস্যা সাগরে অছু এবং গোটা ভ্রষ্টাচারী সরকার বিুদ্ধের যে আন্দোলন ভ্রষ্টাচারী লোক সরকার যে মানসিকতা লোক তা আমি সাঙ্গে চালছু এবং লোক এক সুশাসন

आसय मान्यवर प्रधानमन्त्री आसपार माने वर्ग केन्द्र गृहमन्त्री आसपार विभिन्न केन्द्रीय नेतृत्व त निश्चित भावे आसे किसिस कार्यक्रम स्थिरीकृत हो स्थिरीकृत होलापार निष्पत्ति नेताउँदै ब्लक लेभुल बैठक भि चर्चा से गुड कार्यक्रम ताभित्रु ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆହୁରି ତାକୁ ତ୍ୱରାନ୍ୱିତ ବି କରାଯିବ ବିଭିନ୍ନ ଜାଗାରେ ଯେଉଁ ଯେଉଁ କଥା କହୁଛନ୍ତି ବିଭିନ୍ନ ଅଞ୍ଚଳକୁ ଯାଇକି

গোটেই ভ্ৰষ্টাচাৰী শাসন ব্যৱস্থাটো হটাইবাই কথা বি সমান ভাৱেৰে দেখোন বাদি আনি কাদক নিজে নিজে টানি হৈকি আছিল প্ৰধানমন্ত্ৰী বাবুমানক এতে প্ৰধানমন্ত্ৰী সফলতা প্ৰধানমন্ত্ৰী বিকাশৰ যাত্ৰা ভাৰতবৰ্ষ আগুক ই কথা কিছু লোক্যও নাই তেণুক সেখানে কিছু লোক যে ষড়যন্ত্র করছেন সে বাবু মানে সামিল হচ্ছেন তাঁর উত্তর লোক দেবে আমি কী আবশ্যকতা যদি আপনার ভিডিওটি ভালো লাগলা তবে আমার চ্যানেল লাইক সেয়ার ও সবসক্রাইব করা জমা বি ভুলো না